ହ୍ୟାଲୋ ଫ୍ରେଣ୍ଡସ୍, ରାଜଯୋଗ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ରିୟା ଆଉ ସନା ଯାଇଛନ୍ତି ମାର୍କେଟିଂ କରିବାକୁ ଆଉ ଗୋଟେ ଦୋକାନରେ ଜିନିଷ କିଣୁଛନ୍ତି ଓ ଦୋକାନୀବାଲାକୁ ବକରା ବନେଇକି ଜିନିଷ ଚୋରି କରୁଛନ୍ତି ଓ ଦୋକାନୀକୁ ଜିନିଷ ମାଗୁଛନ୍ତି, ଏପଟରେ ଚୋରି କରୁଛନ୍ତି। ସନା କହୁଛି ରିୟାକୁ, "ବହୁତ ବଢ଼ିଆ ରିୟା, ଏବେ ଆମକୁ କେହି ବି ହରେଇ ପାରିବେନି।" ଏତିକି କହିସାରିବା ପରେ ଚୋରି କରିଥିବା ଜିନିଷ ସବୁ ରିୟା ଧରିଥିବାରେ ତା ହାତରୁ ଖସି ପଡ଼ିଛି ଓ ଦୋକାନୀ ମାନେ ଦେଖିକି "ଚୋର, ଚୋର" କହି ଚିଲେଇବାକୁ ଲାଗିଲେ। ସେତେବେଳେ ରିୟା ଓ ସନା ଦୌଡ଼ିକି ପଳେଇ ଆସୁଥାନ୍ତି। ସେତେବେଳେ ଗୋଟିଏ ଅଟୋ ଆସିଯାଏ ଓ ସେଠାରେ ସନା ବସିକି ପଳାଏ, କିନ୍ତୁ ରିୟା ସିଦ୍ ସହ ବାଡ଼େଇ ହେଇଯାଏ। ସେତିକି ବେଳେ ଦୋକାନୀ ଲୋକ ଗୋଟେ ଆସି ରିୟା ପାଖରେ ପହଞ୍ଚିଯାଏ, କିନ୍ତୁ ରିୟା ଦୌଡ଼ିକି ପଳାଏ ଓ ସିଦ୍ ସେ ଦୋକାନୀ ସହ ବାଡ଼େଇ ହେଇକି ଦୋକାନୀ ଲୋକ ଉପରକୁ ଛେପ ପକାଇ ଦିଏ ଓ ରିୟାକୁ ଅଧା ରାସ୍ତାରେ ଛାଡ଼ିଦିଏ ଓ କୁହେ, "ତୁମେ ଏଠାରୁ ଜଲ୍ଦି ପଳାଅ, ନହେଲେ ସେ ଲୋକ ତୁମକୁ ଧରି ପକାଇବ।" ସେତିକି କହିସାରିବା ପରେ ରିୟା ଦୌଡ଼ି ପଳାଇଲା ଓ ସିଦ୍ ପଛକୁ ପଳାଇ ଆସୁଥିଲା ବେଳେ ଗୋଟିଏ ଚୋର ସହ ବାଡ଼େଇ ହେଇଗଲା, ଯୋଉ ଚୋରକୁ ଦିଆ ଗୋଡ଼େଇ ଗୋଡ଼େଇ ଧରିବାକୁ ଯାଉଥିଲା ଓ ରହ ରହ କହୁଥିଲା। ସେତିକି ବେଳେ ସିଦ୍ ସହ ଦିଆ ବାଡ଼େଇ ହେଲା ଓ ଦିଆର ପଇସା ପଡ଼ିଗଲା। ସେତେବେଳେ ସିଦ୍ ଦିଆକୁ କହୁଛି, "ମ୍ୟାଡ଼ାମ୍, ଇଏ ନିଅନ୍ତୁ ଆପଣଙ୍କ ପଇସା।" ଓ ପଇସା ଦେଇଥିବା ସମୟରେ ସିଦ୍ର ମୁହଁରେ ଦେଇଥିବା ଗାମୁଛାଟି ଖସି ପଡ଼ିଲା। ଦିଆ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସତରେ କ'ଣ ଦିଆ ତାକୁ ଘରକୁ ନେବ? ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।